ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ଜୀବନ ତତ୍ତ୍ୱ ଉପରେ ଏକ ସୁନ୍ଦର କାହାଣୀ ଶୁଣାଉଛି। କାହାଣୀଟି ଦୁଇଟି ମଞ୍ଜିର। ଗୋଟିଏ ସୁନ୍ଦର ବଗିଚାରେ ପାଖାପାଖି ଦୁଇଟି ମଞ୍ଜି ପଡ଼ିଥିଲା। ପ୍ରଥମ ମଞ୍ଜିଟି କହିଲା, ମୁଁ ବଡ଼ ଗଛ ହେବି, ମୋ ଶାଖାରେ ପକ୍ଷୀମାନେ ଘର କରିବେ, ଲୋକମାନେ ମୋ ଛାୟାରେ ବସିବେ। ସେ ଧୈର୍ଯ୍ୟର ସହିତ ମାଟି ଭିତରେ ମୂଳ ବଢ଼ାଇଲା ଏବଂ ଧୀରେ ଧୀରେ ଅଙ୍କୁରିତ ହେଲା। ଦ୍ୱିତୀୟ ବୀଜଟି ଭୟ ପାଇଲା। ସେ କହିଲା, ଯଦି ମୁଁ ମାଟିରୁ ବାହାରିବି ଏବଂ କେହି ମୋତେ ଖାଇଦେବ, ବାତ୍ୟା ଆସିଲେ ମୁଁ ଭାଙ୍ଗିଯିବି। ସେ ଭୟରେ ମାଟି ଭିତରେ ଲୁଚି ରହିଲା। କିଛିଦିନ ପରେ ଗୋଟିଏ କୁକୁଡ଼ା ଆସି ଭୟଭୀତ ମଞ୍ଜିଟିକୁ ଖାଇଦେଲା। ପ୍ରଥମ ମଞ୍ଜିଟି ବଡ଼ ଗଛ ହେଲା ଏବଂ ସମସ୍ତଙ୍କୁ ଛାୟା, ଫଳ ପ୍ରଦାନ କଲା। ଜୀବନ ତତ୍ତ୍ୱର ମୁଖ୍ୟ ଆଧାର। ଅତ୍ୟଧିକ ଭୟ ଓ ସନ୍ଦେହ ଆମକୁ ଆଗକୁ ବଢ଼ିବାକୁ ରୋକିଥାଏ। ଭୟର ସାମ୍ନା କରି ଶିଖିଲେ ଜୀବନରେ ବଡ଼ ସଫଳତା ମିଳେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଗୋଟିଏ ମିଠା କମେଣ୍ଟ ଦେବାକୁ ଭୁଲିବେ ନାହିଁ। ଆଉ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଜୀବନ ତତ୍ତ୍ୱର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।